ନମସ୍କାର ୱେଲକମ୍ ଟୁ ବନିତା ଦୀପ୍ତି ଏକ୍ସପ୍ଲୋର୍ସ ଆରମ୍ଭ କରୁଛି ଓଡ଼ିଆ ରଚନା ବଡ଼ ଦିନ ସମୟ ନଷ୍ଟ ନକରି ଭିଡ଼ିଓଟି ଆରମ୍ଭ କରିବା ପୃଥିବୀରେ ବିଭିନ୍ନ ଧର୍ମର ଲୋକ ବସବାସ କରନ୍ତି ହିନ୍ଦୁ ମୁସଲିମ୍ ବୌଦ୍ଧ ଜୈନ ବାହାଇ ଇତ୍ୟାଦି ଅନେକ ଧର୍ମ ପୁରାତନ ଧର୍ମ ଅଟେ ଖ୍ରୀଷ୍ଟ ଧର୍ମ ସେମାନଙ୍କ ମଧ୍ୟରୁ ଅନ୍ୟତମ ପ୍ରତ୍ୟେକ ଧର୍ମର ସୃଷ୍ଟି ପ୍ରଚାର ପ୍ରସାର ଜଣେ ମହାପୁରୁଷଙ୍କ ଦ୍ୱାରା ହୋଇଥାଏ ଯୁଗେ ଯୁଗେ ମହାପୁରୁଷମାନେ ଧରାଧାମରେ ଅବତରଣ କରି ଅନ୍ୟାୟ ଅତ୍ୟାଚାର ଏବଂ ଶୋଷଣଶିକ୍ତ ଲୋକମାନଙ୍କୁ ମୁକ୍ତ କରି ଧର୍ମସ୍ଥାପନା କରିଥାନ୍ତି ପ୍ରଭୁ ଯୀଶୁ ଏହିଭଳି ଜଣେ ମହାପୁରୁଷ ଥିଲେ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀଙ୍କ ମତରେ ପ୍ରଭୁ ଯୀଶୁ ପାପର ବିନାଶ ତଥା ଧର୍ମ ସଂସ୍ଥାପନା ପାଇଁ ଧରାଧାମରେ ଅବତରଣ କରିଥିଲେ ଡିସେମ୍ବର ପଚିଶ ତାରିଖ ଦିନ ଏହି ଦିନକୁ ଖ୍ରୀଷ୍ଟିଆନ ମାନେ ବଡ଼ଦିନ ବା ଖ୍ରୀଷ୍ଟମାସ ଭାବେ ପାଳନ କରନ୍ତି ଆଧୁନିକ ଯୁଗରେ ଏହା ଏକ ସାର୍ବଜନୀନ ପର୍ବ ପ୍ରତିବର୍ଷ ଡିସେମ୍ବର ପଚିଶ ତାରିଖଟି ବଡ଼ଦିନ ଉତ୍ସବ ରୂପେ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ପାଳନ କରିଥାନ୍ତି ମାନବ ସମାଜକୁ ନୂତନ ରାହା ଦେଖାଇଥିବା ଯୀଶୁଖ୍ରୀଷ୍ଟ ଜେରୁଜେଲମ୍ ନିକଟବର୍ତ୍ତୀ ବେଥେଲାମଠାରେ ଜନ୍ମଗ୍ରହଣ କରିଥିଲେ ଏହି ଦିନ ପିତା ଜୋସେଫ୍ ଓ ମାତା ମେରୀଙ୍କର ଏକମାତ୍ର ପୁତ୍ର ଯୀଶୁ ମେଣ୍ଢା ଗୁହାଳରେ ଜନ୍ମଗ୍ରହଣ କରିଥିଲେ ପରବର୍ତ୍ତୀ କାଳରେ ସେ ସମାଜରେ ସତ୍ୟ ଧର୍ମ ଓ ପ୍ରେମର ବାଣୀ ପ୍ରଚାର କରିଥିଲେ ଇର୍ଷାପରାୟଣ ମିଥ୍ୟାବାଦୀ ଚକ୍ରାନ୍ତକାରୀ ଗୋଷ୍ଠୀ ଦ୍ୱାରା ସେ ରୋମ୍ ସମ୍ରାଟଙ୍କ ଦ୍ୱାରା କୃଷବିଦ୍ଧ ହୋଇ ମୃତ୍ୟୁବରଣ କରିଥିଲେ ମାତ୍ର ତାଙ୍କ ପ୍ରଚାରିତ ଧର୍ମ କ୍ରମଶଃ ପ୍ରଚାର ଓ ପ୍ରସାର ଲାଭ କଲା ସେହି ଯୀଶୁଙ୍କ ଜନ୍ମଦିନ ସମଗ୍ର ପୃଥିବୀରେ ବଡ଼ଦିନ ଉତ୍ସବ ରୂପେ ଶହ ଶହ ବର୍ଷ ଧରି ପାଳିତ ହେଉଅଛି ବଡ଼ ଦିନରେ ଗିର୍ଜାଘରଗୁଡ଼ିକ ରଙ୍ଗୀନ ଆଲୋକମାଳାରେ ଝଲସୁଥାଏ ଖ୍ରୀଷ୍ଟ ଧର୍ମାବଲମ୍ବୀ ଲୋକମାନେ ତଥା ଅନ୍ୟ ଲୋକମାନେ ବଡ଼ଦିନରେ ସହର ଗଳି ଘର ଇତ୍ୟାଦିକୁ ନାନା ରଙ୍ଗର ଆଲୋକମାଳାରେ ସଜାଇଥାନ୍ତି ବଡ଼ଦିନ ଉପଲକ୍ଷେ ନାନା ପ୍ରକାର ଉପହାର ଓ ଅଭିନନ୍ଦନ ପତ୍ର ବିକ୍ରି ହୁଏ ବଡ଼ଦିନ ଉତ୍ସବର ଅନ୍ୟତମ ଆକର୍ଷଣ ହେଉଛି ବଡ଼ଦିନ ଗଛ ପ୍ରାୟ ପ୍ରତ୍ୟେକ ଖ୍ରୀଷ୍ଟିଆନ ପରିବାରରେ ବଡ଼ଦିନ ଗଛ ପୋତା ଯାଏ ସେ ଗଛର ଡାଳରେ ରିବନ୍ ନାଲି ରଙ୍ଗର ବଲ ଖେଳନା ଫୁଲ ଫଳ ଓ ଉପହାର ଖଞ୍ଜି ଦିଆଯାଏ ରାତ୍ରିରେ ରଙ୍ଗବେରଙ୍ଗର ଆଲୋକମାଳାରେ ଗଛଟି ସୁନ୍ଦର ଦିଶେ ରାତ୍ରିରେ ପରିବାର ବର୍ଗ ବନ୍ଧୁବାନ୍ଧବ ଓ ପଡ଼ିଶା ଲୋକ ମଧ୍ୟ ଏକତ୍ରିତ ହୁଅନ୍ତି ପ୍ରଭୁ ଯୀଶୁଙ୍କର ସନ୍ଦେଶ ପାଠ କରନ୍ତି ଓ ସଙ୍ଗୀତ ଗାନ କରନ୍ତି ପ୍ରାତଃ କାଳରେ ଚର୍ଚ୍ଚକୁ ଯାଇ ଖ୍ରୀଷ୍ଟିଆନ ମାନେ ପ୍ରାର୍ଥନା କରନ୍ତି ପଡ଼ିଶା ଲୋକଙ୍କ ଘରେ ଓ ବନ୍ଧୁବାନ୍ଧବଙ୍କୁ କେକ୍ ମିଷ୍ଟାନ୍ନ ବଣ୍ଟନ କରାଯାଏ ପ୍ରତ୍ୟେକ ଘରେ ବଡ଼ଦିନ ଉପଲକ୍ଷେ ଭୋଜିର ଆୟୋଜନ ହୋଇଥାଏ ନାଚ ଗୀତର ଆସର ମଧ୍ୟ ଜମେ ବଡ଼ଦିନ ଖ୍ରୀଷ୍ଟିଆନମାନଙ୍କର ପର୍ବ ହେଲେ ମଧ୍ୟ ସବୁ ଧର୍ମର ଲୋକ ଏହାକୁ ହର୍ଷ ଉଲ୍ଲାସର ସହ ପାଳନ କରନ୍ତି ସାନ୍ତାକ୍ଲଜ ପିଲାମାନଙ୍କ ପାଇଁ ଉପହାର ଓ ଚକୋଲେଟ୍ ନେଇ ଆସିଥାଏ ଛୋଟ ପିଲାମାନେ ମଧ୍ୟ ସାଣ୍ଟା ରୂପରେ ସଜ ହୋଇଥାନ୍ତି ମୈତ୍ରୀ ପ୍ରୀତି ସ୍ନେହ ପ୍ରେମ କରୁଣା ଭ୍ରାତୃତ୍ୱ ଓ ମାନବିକତା ଏହି ପର୍ବର ଆଦର୍ଶ ଉଦାର ମାନବ ଧର୍ମରେ ଆବଦ୍ଧ ହେବା ପାଇଁ ଏହି ପର୍ବ ପ୍ରେରଣା ଦେଇଥାଏ ମୋର ଏ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର୍ କରନ୍ତୁ ଚ୍ୟାନେଲରେ ନୂଆ ଥିଲେ ଏହାକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟି ବଜାଇ ଦିଅନ୍ତୁ ଯାହାଫଳରେକି ଭିଡ଼ିଓ ଅପଲୋଡ଼୍ ହେଲା ମାତ୍ରେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ ଥ୍ୟାଙ୍କ ୟୁ